ମୋର ସ୍ନେହର ଷଷ୍ଠ ଶ୍ରେଣୀରେ ଅଧ୍ୟୟନରତ ଭାଇ ଓ ଭଉଣୀଗଣ, ଆଜିର ଏହି ମାତୃଭାଷା କାଳାଂଶକୁ ତୁମ୍ଭମାନଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ। ମୋର ହୃଦୟ ସ୍ନେହ ସିନ୍ଧୁର ଉଦ୍ବେଳିତ ବାରିଧାରାରେ ତୁମ୍ଭମାନଙ୍କୁ ଆଜିର ଏହି ବ୍ୟାକରଣ ଆୟତ୍ତ କରିବାର ସହଜ କୌଶଳ କାଳାଂଶରେ ଅବଗାହନ କରିବାର ପ୍ରୟାସ କରୁଛି। ମାତ୍ର ବ୍ୟାକରଣ ପଠନର ଆବଶ୍ୟକତା ଦୃଷ୍ଟିରୁ ଏହା ସଂକ୍ଷେପରେ କୁହାଯାଇପାରେ ଯେ ବ୍ୟାକରଣ ଭାଷାକୁ ଶୁଦ୍ଧତା ପରିମାର୍ଜିତ କରିବାରେ ସହାୟକ ହୋଇଥାଏ। ଭାଷା ବ୍ୟବହାରରେ ବ୍ୟାକରଣର ମୌଳିକ ନୀତି ଗୁଡ଼ିକ ଜାଣିବାର ପ୍ରୟାସ ତଥା ଶିକ୍ଷା କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ଯେଉଁ ଶିକ୍ଷା କୌଶଳ ପ୍ରୟୋଗ ମାଧ୍ୟମରେ ବ୍ୟାକରଣକୁ ଆମେ ସହଜ ଉପାୟରେ ଆୟତ୍ତ କରିପାରିବା, ତାର କିଛି କୌଶଳ ମୁଁ ଆଜି କହିବାକୁ ଯାଉଛି। ତୁମ୍ଭମାନଙ୍କ ବ୍ୟାକରଣ ପଠନ ପ୍ରତି ଆଗ୍ରହ ସୃଷ୍ଟି ସହ ଆନନ୍ଦ ଓ ଅତି କମ୍ ସମୟରେ ଆୟତ୍ତ କରିବାକୁ ତାହା ସହଜ ହେବ, ଯଦ୍ୱାରା ପରୀକ୍ଷାରେ ଆମେ ତାକୁ ସହଜରେ ମନେ ପକାଇ ପାରିବା। ତେବେ ପ୍ରଥମରୁ ଅଛି ଆମର ବ୍ୟାକରଣର ପ୍ରଥମ ପାଠ ହେଲା ବାକ୍ୟ। ବାକ୍ୟ କହିଲେ ଆମେ କ'ଣ ବୁଝୁ ନା, ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ ତାହାକୁ ବାକ୍ୟ କୁହାଯାଏ। ସର୍ବଦା ଆମେ ମନେ ରଖିବା ଉଚିତ ଯେ କୌଣସି ବିଷୟ ଯଦି ଆମେ ପଢ଼ୁଛୁ, ତାହା ଯେତେ ଦୁର୍ବୋଧ୍ୟ ହେଲେ ମଧ୍ୟ ବା ତାହା ଯେତେ ବୋଧଗମ୍ୟ ନହେଲେ ମଧ୍ୟ ଆମେ ତାକୁ କ'ଣ କରିବା, ସବୁବେଳେ ଆନନ୍ଦର ସହକାରେ ତାକୁ ଗ୍ରହଣ କରିବା ଏବଂ ଅତି କମ୍ ସମୟ ମଧ୍ୟରେ ତାହା କେମିତି ବୁଝି ହେବ ତାର ଚେଷ୍ଟା କରିବା। ତେଣୁ ଏଠି କହି ରଖେ ଯେ ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ ତାହାକୁ ବାକ୍ୟ କୁହାଯାଏ। ତ ଉକ୍ତି କହିଲେ ଆମେ ଏଠି କ'ଣ ବୋଲି ବୁଝିବା ନା, ଉକ୍ତି କହିଲେ ଏଠି ଆମେ ମନର କୌଣସି ଗୋଟେ କଥା ବୋଲି ସାଧାରଣତଃ ବୁଝିବା ଏବଂ ଆମେ ଯେଉଁ ଭାବଟି ପ୍ରକାଶ କରୁଛୁ, ଯେଉଁ ବାକ୍ୟଟି ଆମେ କହୁଛୁ, ଅନ୍ୟକୁ କହୁଛୁ ବା ଲେଖୁଛୁ, ତାହା ସେଇ ଉକ୍ତିଟି ଯେତେବେଳେ ଗୋଟେ ପୂର୍ଣ୍ଣ ରୂପେ ପ୍ରକାଶ କରିଥାଇପାରେ ତା ଭାବନାଟାକୁ ଅନ୍ୟର ଆଗରେ, ତାହାକୁ ଆମେ ବାକ୍ୟ ବୋଲି କହିଥାଉ। ତ ବାକ୍ୟ ଦୀର୍ଘ ମଧ୍ୟ ହୋଇଥାଏ ଏବଂ ସଂକ୍ଷିପ୍ତ ମଧ୍ୟ ହୋଇଥାଏ। ଯେମିତିକି ପୁରୀକୁ ଅନେକ ଯାତ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ଇଏ ଗୋଟେ ହେଲା ଲମ୍ବା ଉକ୍ତି ବା ଲମ୍ବା ବାକ୍ୟ। ଠିକ୍ ସେମିତି କେବଳ ଆମେ ଆସନ୍ତୁ କହିଲେ ମଧ୍ୟ ବୁଝିଯାଉଛୁ। ଯେମିତିକି ଜଣକୁ ଆମେ ଯେ କହୁଛୁ ଆସନ୍ତୁ ବା ଭିତରକୁ ଆସନ୍ତୁ, ତଦ୍ୱାରା ଅନୁମତି ମିଳିବାର ଆମେ ଗୋଟେ ସୂଚନା ପାଉଛୁ। ତ ବାକ୍ୟ କହିବାର ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହିବି ରଖେ ଏଠି, ବ୍ୟାକରଣରେ କ୍ରିୟାର ମଧ୍ୟ କର୍ତ୍ତା କର୍ମ କ୍ରିୟାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଏହି ବାକ୍ୟରେ ସାଧାରଣତଃ ଆମର ଷଷ୍ଠ ଶ୍ରେଣୀରେ ଆମେ ତିନୋଟି ବାକ୍ୟ ବିଷୟରେ ଆଲୋଚନା କରୁଛୁ। ଗୋଟିଏ ହେଲା ସରଳ ବାକ୍ୟ, ଗୋଟିଏ ହେଲା ଯୋଗ୍ୟ ବାକ୍ୟ ଓ ଅନ୍ୟଟି ହେଲା ଜଟିଳ ବାକ୍ୟ। ବ୍ୟାକରଣ ଏଇ ବାକ୍ୟର ଶେଷରେ ଯେଉଁ କ୍ରିୟାଟି ରହିଥାଏ ତାକୁ ଆମେ ସମାପିକା କ୍ରିୟା ବୋଲି କହିଥାଉ। ଯେମିତିକି ରାମ ଭାତ ପ୍ରତିଦିନ ଭାତ ଖାଏ, ଏଠାରେ ଖାଏ। ଶ୍ୟାମ ଗତକାଲି ପୁରୀକୁ ଗଲା, ଏଠାରେ ଗଲା। ଏସବୁ ହେଲା ଗୋଟେ ଗୋଟେ ସମାପିକା କ୍ରିୟାର ଉଦାହରଣ। ତେବେ କୌଣସି ଜାଗାରେ ଯଦି ଆମର ପରୀକ୍ଷାରେ ଅନେକ ସମୟରେ ଆସେ, ଆମକୁ ବୁଝିବାକୁ ହେବ ଯେ ସମାପିକା କ୍ରିୟା ଏଠି ଚିହ୍ନାଅ। ସେ ସମୟରେ ଆମେ ଚିହ୍ନେଇ ପାରିବା ଯେ କ୍ରିୟା କହିଲେ ଆମେ କ'ଣ ବୁଝିଥାଉ ନା କୌଣସି କାମର ସୂଚନା ମିଳିଥାଏ। ତେଣୁ ସମାପିକା କ୍ରିୟା କହିଲେ କ'ଣ, ଯାହା ସେଇ ବାକ୍ୟକୁ ସମ୍ପୂର୍ଣ୍ଣ କରିବାରେ ସହାୟକ ହୋଇଥାଏ ଏବଂ ଏହି କ୍ରିୟାଟି ବାକ୍ୟର ସାଧାରଣତଃ ଶେଷ ଅଂଶରେ ରହିଥାଏ। ତେଣୁ ମୁଁ ପୂର୍ବରୁ କହି ରଖିଛି ଯେ ବାକ୍ୟର ଶେଷରେ ଯେଉଁ କ୍ରିୟା ରହି ବାକ୍ୟକୁ କରେ ସମ୍ପୂର୍ଣ୍ଣ, ସମାପିକା କ୍ରିୟା ବୋଲି ତାର ନାମ ଜାଣିଥାଅ ଶିଶୁଗଣ। ଅର୍ଥାତ୍ ଏଠାରେ ମୁଁ ଠିକ୍ ସମୟରେ ଭାତ ଖାଏ, ଖାଏ ହେଲା ସମାପିକା କ୍ରିୟାର ଗୋଟେ ଉଦାହରଣ। ଠିକ୍ ସେମିତି ଯଦି ସମାପିକା କ୍ରିୟା ଅଛି ତାହେଲେ ଅସମାପିକା କ୍ରିୟା କ'ଣ? ରାମ ଭାତ ଖାଇ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଏଠାରେ ରାମ ଭାତ ଖାଇ ପରେ କ'ଣ ଅଛି ଅଂଶ ଆମେ ମନେକର ଆମକୁ ଜଣା ପଡ଼ିପାରୁନାହିଁ। ରାମ ଭାତ ଖାଇ ସେ ଖେଳ ପଡ଼ିଆକୁ ଯାଇ ବି ହେଇପାରେ, ବିଦ୍ୟାଳୟକୁ ଯାଇ ବି ହେଇପାରେ, ସେ ତା ଚାଷ ଜମିକୁ ଯିବା ମଧ୍ୟ ହେଇପାରେ। ତେଣୁ ରାମ ଭାତ ଖାଇ ପରେ କୌଣସି ନିର୍ଦ୍ଦିଷ୍ଟ ତାର ସୂଚନା ଯେଉଁଠି ପ୍ରଦାନ କରାଯାଇନଥାଏ, ତାହା ହେଲା ଅସମ୍ପୂର୍ଣ୍ଣ। ଏଠାରେ ଖାଇ ହେଲା ଅସମ୍ପୂର୍ଣ୍ଣ କ୍ରିୟା। ଏବଂ ଯେତେବେଳେ ଆମେ ଜାଣୁଛୁ ରାମ ଭାତ ଖାଇ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ତଦ୍ୱାରା ଗୋଟେ ବାକ୍ୟର ସମ୍ପୂର୍ଣ୍ଣତା ପରିପ୍ରକାଶ ହେଉଛି ଏବଂ ଏହାଦ୍ୱାରା ଜଣାପଡ଼ି ଆପେ ଆପେ ଜଣାପଡ଼ୁଛି ଯେ ରାମ ଭାତ ଖାଇ, ଖାଇ ହେଲା ଅସମାପିକା କ୍ରିୟା ଏବଂ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ଯାଏ ହେଲା ସମାପିକା କ୍ରିୟା। ଠିକ୍ ସେମିତି ସରଳ ବାକ୍ୟର ଆମେ କେମିତି ମନେ ପକାଇବା? ଅନେକ ସମୟରେ କ'ଣ ହୁଏ, ପରୀକ୍ଷାରେ ଆମର ମନେ ପଡ଼େ ନାହିଁ ଯେ ସରଳ ବାକ୍ୟର ସଂଜ୍ଞାଟି କ'ଣ। ସରଳ ବାକ୍ୟର ସଂଜ୍ଞାଟି ହେଲା ଯେଉଁ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ତେବେ ମନେକର ଆମର ଅନେକ ସମୟରେ ମନେ ପଡ଼େ ନାହିଁ, ତେଣୁ ଆମେ କ'ଣ କରିବା? ସେଇ ଗୀତର ପଦଟିକୁ ଆମେ ମୁଖସ୍ଥ କରିନେବା। ଯେମିତିକି ମୁଁ ପୂର୍ବରୁ କହିଛି, ଯେଉଁ ବାକ୍ୟଟିରେ କେବଳ ଗୋଟିଏ ସମାପିକା କ୍ରିୟା ଥାଏ, ବ୍ୟାକରଣ ମତେ ସେହି ବାକ୍ୟ ଗୋଟି ସରଳ ବାକ୍ୟ ବୋଲାଏ। ଅର୍ଥାତ୍ ଯେଉଁ ବାକ୍ୟଟିରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ, ତାକୁ ଆମେ ସରଳ ବାକ୍ୟ ବୋଲି କହିଥାଉଁ। କିନ୍ତୁ ଅନେକ ସମୟରେ କ'ଣ ହୁଏ, ଏମିତି ମଧ୍ୟ କିଛି ଶବ୍ଦ ରହି ବାକ୍ୟ ରହିଛି, ଯେମିତିକି ମହାନଦୀ ଓଡ଼ିଶାର ବଡ଼ ନଦୀ। ତଥାପି ମଧ୍ୟ ତାହା ବୁଝା ପଡ଼ୁଛି ଏଠି ଅଟେ ଉହ୍ୟ ଅଛି ବା ଲୁପ୍ତ ହୋଇ ରହିଛି। ତଥାପି ତାହା ସମ୍ପୂର୍ଣ୍ଣ ଭାବକୁ ପ୍ରଦାନ କରୁଥିବାରୁ ଆମେ ତାକୁ ବୁଝି ଯାଉଛୁ। ଅନ୍ୟ ଉଦାହରଣ ନେଇପାରିବା, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ସେଠି ମଧ୍ୟ ଅଟେ ଉହ୍ୟ ଅଛି, ସେଠି ମଧ୍ୟ ଆମେ ବୁଝି ଯାଉଛୁ। ତେବେ ଏଇସବୁ ପ୍ରକାର ବାକ୍ୟ ଥିଲେ ମଧ୍ୟ ତାହା ସରଳ ବାକ୍ୟର ଅନ୍ତର୍ଭୁକ୍ତ ହୋଇଥାଏ। ଏବଂ ଠିକ୍ ସେହିପରି ଯୌଗିକ ବାକ୍ୟ, ଜଟିଳ ବାକ୍ୟ ମଧ୍ୟ ରହିଛି। ଏବଂ ଯୌଗିକ ବାକ୍ୟ ଆମେ କାହାକୁ କହିବା? ଏକରୁ ଅଧିକ ସରଳ ବାକ୍ୟର ସଂଯୋଗେ ହୁଏ ଗଠିତ ଯେଉଁ ବାକ୍ୟ ଗୋଟି, ସେହି ବାକ୍ୟ ଅଟେ ଯୌଗିକ ବାକ୍ୟ ନିଶ୍ଚିତ। ବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟଟି ଗଠିତ ହୋଇଥାଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଅର୍ଥାତ୍ ଏକରୁ ଅଧିକ ସରଳ ବାକ୍ୟର ସଂଯୋଗ ରହିଥିବ। ଯେମିତିକି ମୁଁ ତାଙ୍କୁ ଡାକିଲି, ସେ ଆସିଲେ ନାହିଁ। ଦୁଇଟା ବାକ୍ୟ ହେଇଛି, ତାର ସଂଯୋଜକ ପଦ କିଏ? ମାତ୍ର। ମୁଁ ତାଙ୍କୁ ଡାକିଲି କମା ମାତ୍ର ସେ ଆସିଲେ ନାହିଁ। ପୁଣି ଅନ୍ୟ ଉଦାହରଣରେ ମୁଁ କଟକ ଗଲି, କିନ୍ତୁ ସେ ପୁରୀ ଗଲେ। ମୁଁ କଟକ ଗଲି ଗୋଟେ ବାକ୍ୟ, ଅନ୍ୟ ବାକ୍ୟଟି ହେଲା ସେ ପୁରୀ ଗଲେ। ତାକୁ ଯୋଡ଼ୁଛି କିଏ ବା ସଂଯୋଗ ପଦଟି କିଏ? କିନ୍ତୁ। ଏଇ ପ୍ରକାର ବାକ୍ୟକୁ ଆମେ ଯୌଗିକ ବାକ୍ୟ ମଧ୍ୟ କହିଥାଉ। ଯେହେତୁ ସମୟର ସ୍ୱଳ୍ପତା ଅଛି ଏବଂ ତୁମର ଭିଡ଼ିଓ କ୍ଲିପ୍ଟି ବହୁତ ଲମ୍ବା ହେଇଯାଉଛି, ତେଣୁ ମୁଁ ଅତି ଟିକେ ତାକୁ ମାନେ ଶୀଘ୍ର ଗତିରେ ତାକୁ ସାରିବାକୁ ଚେଷ୍ଟା କରୁଛି। ଜଟିଳ ବାକ୍ୟରେ କେମିତି କରିବ? ମୁଖ୍ୟ ବାକ୍ୟଟିକୁ ଏକ ବା ଅଧିକ ଯେଉଁଠି ବାକ୍ୟ ନିର୍ଭର କରିଥାନ୍ତି। ଯେମିତିକି କ'ଣ ହୁଏ, ତାର ସଂଜ୍ଞା ଦୃଷ୍ଟିରୁ ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟଟିକୁ ଆଶ୍ରୟ କରି ରହିଥାନ୍ତି, ତାହାକୁ ଜଟିଳ ବାକ୍ୟ କୁହାଯାଏ। ତୁମର ଗୀତ ଆକାରରେ ଅଛି, ଜଟିଳ ବାକ୍ୟରେ ଦୁଇ ଗୋଟି ବାକ୍ୟ ହୋଇଥାଏ ସମାହିତ, ଗୋଟିକର ନାଁ ଅଟଇ ମୁଖ୍ୟ ଓ ଅନ୍ୟର ନାଁ ଆଶ୍ରିତ। ତେବେ ତାର ସହଜ କୌଶଳଟି କ'ଣ? ଯେଉଁ ବାକ୍ୟରେ ଦେଖିବା ଅନେକ ସମୟରେ କ'ଣ ଥାଏ ଯେ ଯେଉଁ, ଯାହାକୁ, ଯଦି, ଯେଉଁଠାରେ, ଯେହେତୁ, ଯେତେବେଳେ, ଯେମିତି, ଏଇ ପ୍ରକାର ବ୍ୟବହାର ହେଇଥାଏ, ତାକୁ ସାଧାରଣତଃ ଆମେ କ'ଣ କହିବା? ଆଶ୍ରିତ ବାକ୍ୟ। ଏବଂ ତାର ପର ଅନ୍ୟ ମୁଖ୍ୟ ବାକ୍ୟଟି ହେଲା ସେ, ସେତେବେଳେ, ସେଇଠି, ସେହିପରି, ସେହେତୁ, ସେ, ତାହାକୁ, ଏଇ ପ୍ରକାର ବ୍ୟବହାର ହୋଇଥାଏ। ତେଣୁ ଆମେ ଆମର ବହି ବା ଯାହା ଗୁରୁଜୀ ପ୍ରଥମରୁ କହିଛନ୍ତି, ତାକୁ ଦେଖି ଆମେ ପଢ଼ିବା ଏବଂ ଏଇ କୌଶଳଟିକୁ ଆୟତ୍ତ କରିବା। ନିଶ୍ଚୟ ନିଶ୍ଚିତ ରୂପେ ଏହି ଗୀତ ଗୁଡ଼ିକ ମୁଖସ୍ଥ କରିବା, ଯାହାକି ପରୀକ୍ଷାରେ ତୁମକୁ ଅତି ସହଜ ହେବ।